କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଯେଉଁ ଆକ୍ଷେପ ଅଛି, ମୋତେ ଲାଗୁଛି ଏଇଟା ତାଙ୍କର ଅହଂକାର ନା ତାଙ୍କର ଅଜ୍ଞତା, ଏଇଟା ଆମେ ଜାଣିପାରୁନାହୁଁ। ଏବେ ଓଡ଼ିଶା ଲୋକ ପ୍ରଶ୍ନ କରୁଛନ୍ତି ବିଜୁ ଜନତା ଦଳକୁ, ମାନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ଯେ 24 ବର୍ଷରେ ସରକାର କ'ଣ କରିଛି, ତାର ଉତ୍ତର ସେ ଦେଇପାରୁନାହାନ୍ତି। ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 10 ବର୍ଷର ମନ୍ତ୍ରିତ୍ୱକୁ ସେ ଆଜି ତର୍ଜମା କରୁଛନ୍ତି, ଆମେ ତାଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷରେ ଓଡ଼ିଶାକୁ କ'ଣ କରିଛନ୍ତି, ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ ଅଛି, ତା'ର କିଛି ହିସାବ ଆମେ ଦେବା ପାଇଁ ଚାହୁଁଛୁ। ଓଡ଼ିଶାରେ 55 ଲକ୍ଷ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ମିଳିଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟ୍ରିର ବିଭାଗର ମନ୍ତ୍ରୀ ଥିଲେ। ପାରାଦୀପରେ ଅଏଲ୍ ରିଫାଇନେରୀ ହୋଇଛି, ଯେଉଁଟାକି ଓଡ଼ିଶାର ୱାନ୍ ଅଫ୍ ଦି ବିଗେଷ୍ଟ ଇନଭେଷ୍ଟମେଣ୍ଟ, ତାହା ଏଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସମ୍ଭବ ହୋଇଛି। ଯେତେବେଳେ ସ୍କିଲ୍ ଡେଭଲପମେଣ୍ଟର ମନ୍ତ୍ରଣାଳୟର ଦାୟିତ୍ୱରେ ଥିଲେ, ସେତେବେଳେ ଓଡ଼ିଶାରେ 2-2ଟି ୱାର୍ଲଡ କ୍ଲାସ୍ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁସନ୍ ତିଆରି ହୋଇଛି, SDI ଆଉ ଖୋର୍ଦ୍ଧାରେ NST। ଓଡ଼ିଶାରେ 8 ଲକ୍ଷ ଯୁବକ ଯୁବତୀଙ୍କର ସ୍କିଲିଂ କରାହୋଇଛି ଏଇ 10 ବର୍ଷରେ ମୋଦି ସରକାରରେ। ସେହିଭଳି IIM ସମ୍ବଲପୁରର ପ୍ରତିଷ୍ଠା ହେଉ, ଆଇଜର ବରହମପୁରର ନୂଆ ପରମାନେଣ୍ଟ କ୍ୟାମ୍ପସର ପ୍ରତିଷ୍ଠା ହେଉ, ଏମିତି ଦେଖିବେ ଶିକ୍ଷାରୁ ନେଇକରି ସବୁ ବିଭାଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଓଡ଼ିଶାକୁ ଅନେକ ଅନୁଦାନ ଆସିଛି। 7ଟି ମେଡ଼ିକାଲ କଲେଜ ଆଜି ଓଡ଼ିଶାରେ ହୋଇଛି, ଏଗୁଡ଼ିକ କ୍ରିୟାନ୍ୱୟନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା ରହିଛି। ସେ ପାଇକ ସଂଗ୍ରାମର ଯେଉଁ ମାନ୍ୟତା ହେଉ, ଏବଂ ଯେତେବେଳେ ସେ ଷ୍ଟିଲ୍ ମିନିଷ୍ଟର ଥିଲେ, ସେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଆସିଥିଲା, ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେ କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଥିଲେ। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଯଦି ଏମିତି ଗଣିବେ, ଏମିତି ଅନେକ ପ୍ରକଳ୍ପ ଅଛି, ଅନେକ ବିକାଶମୂଳକ କାମ ଅଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ଅବଦାନ ଆଉ ପ୍ରତ୍ୟକ୍ଷ ସହଯୋଗରେ ହୋଇଛି। ଏବଂ ସେ ଆଜି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକରି BJPର ମ୍ୟାନିଫେଷ୍ଟୋରେ କ'ଣ ରହିବ ସେ ବିଷୟ ମଧ୍ୟ ଉଲ୍ଲେଖ କରିଛନ୍ତି ସସ୍ମିତ ବାବୁ। ଆମେ ଖାଲି ସସ୍ମିତ ବାବୁଙ୍କୁ 2ଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଲା, ରାଉରକେଲା ଆଉ ସମ୍ବଲପୁର ଭଳିଆ ଯେଉଁ ମ୍ୟୁନିସିପାଲ କର୍ପୋରେସନ, ସେଇଠି ଜଣ୍ଡିସ ହେଉଛି, ଏଥିରୁ ଅନୁମାନ କରନ୍ତୁ ଓଡ଼ିଶାରେ କ'ଣ ରୂପାନ୍ତରଣ ହୋଇଛି। 2ଟି ବଡ଼ ସହରରେ ଜଣ୍ଡିସ ହେଉଛି, ପିଇବା ପାଣି ମିଳୁନାହିଁ। ଓଡ଼ିଶାରେ ଆଜି 67% ମହିଳା ରକ୍ତହୀନତାର ଶିକାର, 30%ରୁ ଅଧିକ ଶିଶୁ କମ୍ ଉଚ୍ଚତା ରୋଗାକ୍ରାନ୍ତ ହୋଇକି ଜନ୍ମ ହେଉଛନ୍ତି। ଭବିଷ୍ୟତର ଓଡ଼ିଶା ଯେଉଁ ଜନ୍ମ ହେଉଛନ୍ତି, ଯେଉଁମାନଙ୍କ ହାତରେ ଭବିଷ୍ୟତର ଓଡ଼ିଶା ତିଆରି ହେବ, 30% ଶିଶୁ ରୋଗାକ୍ରାନ୍ତ, ଏଇଟା କେଉଁ ସୁସ୍ଥ ଓଡ଼ିଶାର ବାର୍ତ୍ତା ନେଉଛି ସସ୍ମିତ ବାବୁଙ୍କୁ ଆମେ ଜାଣିବା ପାଇଁ ଚାହୁଁଛୁ। ଯଦି ଆପଣ ସ୍ୱାସ୍ଥ୍ୟ ସେବା କଥା ଦେଖିବେ, 50% ଡାକ୍ତର ପଦବୀ ଖାଲି, 65% ପାରାମେଡ଼ିକାଲ ଷ୍ଟାଫ୍, ସେ ନର୍ସିଂ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ହୁଅନ୍ତୁ, ଏ ସବୁ ପଦ ଖାଲି। ଯେତିକି ପୂରଣ ହୋଇଛି ପାରାମେଡ଼ିକାଲ ଷ୍ଟାଫ୍ରେ, ସବୁ କଣ୍ଟ୍ରାକ୍ଚୁଆଲ ଆଉ ଆଉଟସୋର୍ସିଂ। ଏ ହେଉଛି ଆଜିର ଦିନରେ ସ୍ୱାସ୍ଥ୍ୟ ସେବାର ଚିତ୍ର। ଏବଂ ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ କ'ଣ ରଖିବ ସସ୍ମିତ ବାବୁ ଜାଣିବା ପାଇଁ ଚାହୁଁଛନ୍ତି। ସସ୍ମିତ ବାବୁଙ୍କୁ ଆମେ କହୁଛୁ, ଆପଣ ଟିପିକି ରଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଲେ ସରକାରୀ ହସ୍ପିଟାଲରେ ଏଭଳି ସ୍ୱାସ୍ଥ୍ୟ ସେବା ଦିଆଯିବ, ଲୋକମାନେ ଆଉ ଘରୋଇ ହସ୍ପିଟାଲକୁ ଯିବେ ନାହିଁ। ଆପଣ ଯେଉଁ BSY କଥା କହୁଛନ୍ତି, ଲୋକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଯାଇକରି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ସମସ୍ତ ଡାକ୍ତର ପଦବୀ ପୂରଣ କରାଯିବ, ସମସ୍ତ ପାରାମେଡ଼ିକାଲ ପଦବୀ ପୂରଣ କରାଯିବ, ଓଡ଼ିଶାର ଲୋକ ଆଉ ସ୍ୱାସ୍ଥ୍ୟ ସେବା ପାଇଁ ଆଉ ଘରୋଇ ହସ୍ପିଟାଲକୁ ନ ଯାଇକରି ସରକାରୀ ହସ୍ପିଟାଲରେ ଚିକିତ୍ସା ହେବେ। ଏବଂ ସରକାରୀ ହସ୍ପିଟାଲରେ ଯେଉଁ ଅବ୍ୟବସ୍ଥା କାରଣରୁ ଆଜି ଲୋକେ ଯାଉଛନ୍ତି ଘରୋଇ ହସ୍ପିଟାଲକୁ, ତାହା ବନ୍ଦ ହେବ।